ପୁଣି ବଡ଼ ପରଦାରେ ଜଲବା ଦେଖାଇବେ ତିନି ଅଲିଉଡ଼ ସୁନ୍ଦରୀ। ଦର୍ଶକ ବନ୍ଧୁ, ଏବେ ଅଲିଉଡ଼କୁ ଫେରୁଛନ୍ତି ତିନି ନାୟିକା। ଏମାନଙ୍କୁ ଗତ କିଛି ବର୍ଷ ହେବ ବଡ଼ ପରଦାରେ ଦେଖିବାକୁ ମିଳିନାହିଁ। ହେଲେ ଏମାନଙ୍କୁ ଖୁବ୍ ଶୀଘ୍ର ବଡ଼ ପରଦାରେ ଦେଖିବାକୁ ପାଇବେ ସିନେପ୍ରେମୀ। ଆସନ୍ତୁ ଜାଣିବା ଏହି ତିନି ନାୟିକାଙ୍କ ସମ୍ପର୍କରେ। ପ୍ରଥମରେ ଦେଖିବା ପ୍ରିୟା ଚୌଧୁରୀ। ଅଲିଉଡ଼ର ଚୁଲବୁଲ ନାୟିକା ଭାବେ ପରିଚିତ ପ୍ରିୟା ପ୍ରସାଦ ପ୍ରଡକ୍ସନ୍ ବ୍ୟାନରରେ ତିଆରି ହୋଇଥିବା ଓଡ଼ିଆ ସିନେମା ଡ୍ରିମ୍ ଗାର୍ଲରେ ନାୟିକା ଭାବେ ପ୍ରଥମେ ବଡ଼ ପରଦାକୁ ଆସିଥିଲେ। ପ୍ରିୟାଙ୍କ ଦ୍ୱିତୀୟ ସିନେମା ଅଭିମନ୍ୟୁ ରିଲିଜ୍ ହେବା ପରେ ସେ ଷ୍ଟାର ବନିଥିଲେ। ଏହାପରେ ସେ ଆଲ ମୋର କଣ୍ଢେଇ, ଚାନ୍ଦିନୀ I miss you, ଦୋସ୍ତି ଏହିପରି ଅନେକ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ଦ୍ୱିତୀୟରେ ଆସିଲା ମେଘା। ଲଭ୍ ଲଭ୍ ଡଟ୍ କମ୍, ଲୁଚକାଳି, ଚାନ୍ଦିନୀ I miss you, ଶ୍ୱଶୁର ଘର ଜିନ୍ଦାବାଦ, ମୋଷ୍ଟ ୱାଣ୍ଟେଡ୍, ଦୋସ୍ତି, ହରି ଓମ୍ ହରି ଆଦି ଓଡ଼ିଆ ଛବିରେ ନାୟିକା ଭୂମିକାରେ ଅଭିନୟ କରିଥିବା ମେଘା ଏବେ ହିରୋଗିରି ଜରିଆରେ ବଡ଼ ପରଦାକୁ ଫେରୁଛନ୍ତି। ତେବେ ପ୍ରାୟ 8 ବର୍ଷ ହେବ ତାଙ୍କୁ କୌଣସି ଓଡ଼ିଆ ଛବିରେ ଦେଖିବାକୁ ମିଳିନାହିଁ। ହିରୋଗିରିରେ ଆକାଶ ମେଘା ଯୋଡ଼ିଙ୍କ ବ୍ୟତୀତ ମୀନକେତନ, ସଲିଲ ମିତ୍ର ପ୍ରମୁଖଙ୍କୁ ବି ଦେଖିବାକୁ ମିଳିବ। ଅଶ୍ୱିନୀ ଗଡ଼ନାୟକ ଏହାର ନିର୍ଦ୍ଦେଶକ ଓ ଅଭିଜିତ ମଜୁମଦାର ସଙ୍ଗୀତକାରରେ ସଜାଇଛନ୍ତି। ତୃତୀୟରେ ଆସିଲା ବନ୍ଦନା। 2014ରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ତୁ ଆଉ ମୁଁରେ ପ୍ରଥମ ଥର ଲାଗି ନାୟିକା ଭୂମିକାରେ ନଜର ଆସିଥିଲେ ବନ୍ଦନା। ତୁ ଆଉ ମୁଁର ନିର୍ଦ୍ଦେଶନା ଦେଇଥିଲେ ନିଶିକାନ୍ତ ଦଳବେହେରା। ଏହାପରେ ଆଉ କୌଣସି ସିନେମାରେ ବନ୍ଦନାକୁ ଦେଖିବାକୁ ମିଳିନଥିଲା। ହେଲେ ସେ ପ୍ରାୟ 7 ବର୍ଷ ପରେ ଖୁବ୍ ଶୀଘ୍ର ପରଦାକୁ ଆସିବେ। ସେ ଯେଉଁ ଛବି ମାଧ୍ୟମରେ ବଡ଼ ପରଦାକୁ ଫେରୁଛନ୍ତି, ତାହା ହେଲା ଲଭ୍ ଫିଭର। ଏହି ସିନେମାରେ ରାଜବୀର ଅଶ୍ରୁମୋଚନ, ପୁଷ୍ପା ପଣ୍ଡା ଏବଂ ଅସିତ ପତି ପ୍ରମୁଖଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଦର୍ଶକ ମଧ୍ୟ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।